ନମସ୍କାର, welcome to my channel. ଆଜି ଆମେ ପ୍ରସ୍ତୁତ କରିବା ମଟନ୍ ଖୁର୍ମା। ଆସନ୍ତୁ ଦେଖିବା ରେସିପି। ପ୍ରଥମେ ଆମେ ମଟନ୍କୁ ଭଲ ଭାବେ ଧୋଇକି ସଫା କରିନେବା। ମଟନ୍ ସଫା ହେଇସାରିବା ପରେ ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ, ତା ସହିତ ଆମେ 1 ଚାମଚ ତେଲ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଗୋଳେଇ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ବଡ଼ ବଡ଼ 4ରୁ 5ଟି ପିଆଜ ଏମିତି କାଟିବା। ତାପରେ ତେଲ ଗରମ କରି ଆମେ ସେଇ କଟା ପିଆଜକୁ ଏମିତି ଛାଣିକି ରଖିବା। ବାସ୍, ଆମେ ବେଶୀ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ରାଏ କରିବା, କାହିଁକିନା ପିଆଜର ଟେଷ୍ଟ ଚାଲିଯିବ ଯଦି ଅଧିକ ଫ୍ରାଏ କରିବା। ତ ଏମିତି ଫ୍ରାଏ ହେଇସାରିଲା ପରେ ଆମେ ପିଆଜକୁ କାଢ଼ି ନେବା ଆଉ କାଢ଼ିକି କିଛି ସମୟ ଥଣ୍ଡା କରିନେବା। ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରି ପେଷ୍ଟ କରିଦେବା। ଗରମ ତେଲରେ ଆମେ ଗରମ ମସଲା ପକାଇବା, ଗୋଟା ଡାଲଚିନି, ଅଳେଇଚ, ଲବଙ୍ଗ ଇତ୍ୟାଦି ପକାଇବା। ତା ସହିତ ଆମେ ଆଗରୁ ବାଟିଥିବା କଞ୍ଚା ଲଙ୍କା, ରସୁଣ ଆଉ ଅଦା ପେଷ୍ଟ ପକାଇକି ଭଲ ଭାବେ ଫ୍ରାଏ କରିନେବା। ଆମେ ପୁରା 2ରୁ 4 ଚାମଚ ଦହିରେ କିଛି ଧନିଆ ପାଉଡ଼ର, ଲୁଣ ଆଉ ଜିରା ପାଉଡ଼ର ଗୋଳେଇକି ରଖିନେବା। ବର୍ତ୍ତମାନ ଫ୍ରାଏ ଅଦା ରସୁଣ ପେଷ୍ଟରେ ଆମେ ଟମାଟୋ ପକାଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଗୋଳେଇ ରଖିଥିବା ମଟନ୍କୁ କ'ଣ କରିବା, ଏଥିରେ ପକାଇଦେବା। ଏସବୁକୁ ଭଲ ଭାବେ ଗୋଳେଇ ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଏଥିରେ ଅଳ୍ପ ପରିମାଣର ତେଲ ମଧ୍ୟ ଦେବା। ଦେଖନ୍ତୁ କେମିତି ସିଝିକି ଏଥିରୁ ପାଣି ବାହାରୁଛି। ମଟନ୍ ସବୁ ଟମାଟୋରୁ କେମିତି ପାଣି ବାହାରୁଛି ଭଲ ଭାବେ ଦେଖି ନିଅନ୍ତୁ। ବର୍ତ୍ତମାନ ଏଥିରେ ଦହି ଆଉ ପିଆଜ ପେଷ୍ଟକୁ ପକାଇ ନେବା। ଏସବୁ ପକାଇ ସାରିଲା ପରେ ଏହାକୁ ଭଲ ଭାବେ ମିଶାଇ ଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ମୋଟା ଦେଖାଯାଉଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସରରେ ଏସବୁକୁ ବାହାର କରିନେବା ଆଉ ସେଥିରେ କିଛି ପାଣି ଦେବା। ଆମେ କଢ଼େଇ ସହିତ ହିଁ ପାଣି ଦେଉଛେ, କାରଣ କଢ଼େଇରେ ଲାଗିଥିବା ମସଲା ସବୁ ପାଣି ଦ୍ୱାରା ବାହାରି ଆସିବ। ଆଉ ଏଥିରେ ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ସିଟି ଲଗାଇଦେବା। ଏହାକୁ କେବଳ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା, କାରଣ ମଟନ୍ ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ କଢ଼େଇକୁ ବାହାର କରିନେବା ଆଉ ଅଳ୍ପ କିଛି ସମୟ ପାଇଁ ଆମେ ସିଝେଇ ନେବା। ଆପଣ ଚାହିଁଲେ ଏହାକୁ କଢ଼େଇରେ ମଧ୍ୟ କରିପାରିବେ, କିନ୍ତୁ ମୋ ପାଖରେ ସମୟ କମ୍ ଥିଲା, ତାପରେ ମଟନ୍ ସିଝିବା ପାଇଁ ଅଧିକ ସମୟ ଲାଗିବ, ସେଇଥିପାଇଁ ପ୍ରେସରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମଟନ୍କୁ ସିଝେଇ ଦେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆମର ମଟନ୍ ଖୁର୍ମା। ଦେଖନ୍ତୁ କେତେ ମୋଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।